ଡେଭିଡ୍ ସ୍ୱାର୍ଜଙ୍କର ବହୁତ ପ୍ରସିଦ୍ଧ ବହି ଅଛି ଦ ମ୍ୟାଜିକ୍ ଅଫ୍ ଥିଙ୍କିଂ ବିଗ୍ ବା ଆମେ କହିପାରିବା ବଡ଼ ଭାବିବାର ଯାଦୁ। ଏହାର ମୂଳ କଥାଟି ବହୁତ ସରଳ କିନ୍ତୁ ଶକ୍ତିଶାଳୀ। କଥାଟି ହେଉଛି ଆମେ ଜୀବନରେ କେତେ ଆଗକୁ ଯିବୁ ତାର ସୀମା ବାହାରର ପରିସ୍ଥିତି ସ୍ଥିର କରେ ନାହିଁ, ବରଂ ଆମ ନିଜର ଚିନ୍ତାଧାରା ହିଁ ସ୍ଥିର କରେ। ତେବେ ଆସନ୍ତୁ ଏହାର ଗଭୀରତାକୁ ଟିକେ ବୁଝିବା। କେବେ କଥା ମନକୁ ଆସିଛି କି କିଛି ଲୋକ କେମିତି ଜୀବନରେ ଏତେ ବଡ଼ ବଡ଼ ସଫଳତା ପାଆନ୍ତି ଆଉ ଅନେକ ସେମିତି ପଛରେ ରହିଯାଆନ୍ତି? ତେବେ ଏହାର କାରଣ କ'ଣ? କେବଳ ଭାଗ୍ୟ ନା କେବଳ କଠିନ ପରିଶ୍ରମ? ସ୍ୱାର୍ଜ କହୁଛନ୍ତି ପ୍ରକୃତ ଉତ୍ତରଟି ବାହାରେ ନୁହେଁ, ଆମ ଭିତରେ, ଆମ ଚିନ୍ତାଧାରାର ଗଭୀରତାରେ ହିଁ ଲୁଚି ରହିଛି। ଆଉ ଏଇଟା ହେଉଛି ସେଇ ବହିର ସବୁଠାରୁ ବଡ଼ ଏବଂ ମୂଳଦୁଆ ସିଦ୍ଧାନ୍ତ। ଆମେ ସାଧାରଣତଃ କ'ଣ ଭାବୁ, ଯେତେବେଳେ କିଛି ସଫଳତା ମିଳିବ ତାପରେ ଯାଇ ଆତ୍ମବିଶ୍ୱାସ ଆସିବ। କିନ୍ତୁ ସ୍ୱାର୍ଜ ଏ ଧାରଣାକୁ ପୁରା ଓଲଟାଇ ଦେଇଛନ୍ତି। ସେ କହୁଛନ୍ତି ନାଇଁ, ସଫଳତା ପାଇବା ପୂର୍ବରୁ ହିଁ ନିଜ ସାମର୍ଥ୍ୟ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଏହି ବିଶ୍ୱାସ ହିଁ ଏକ ଚୁମ୍ବକ ପରି ସଫଳତାକୁ ଆମ ଆଡ଼କୁ ଟାଣି ଆଣେ। ଏହା ଏକ ଶକ୍ତିଶାଳୀ ମାନସିକ ପରିବର୍ତ୍ତନ। ତେବେ ପ୍ରଶ୍ନ ଉଠୁଛି, ଏହି ବିଶ୍ୱାସ ପ୍ରକୃତରେ କାମ କରେ କେମିତି? ଦେଖନ୍ତୁ, ଆମେ ସମସ୍ତେ ନିଜର ଚାରିପାଖରେ କିଛି ଅଦୃଶ୍ୟ କାନ୍ଥ ତିଆରି କରିଥାଉ। ଆଉ ଏହି କାନ୍ଥଗୁଡ଼ିକ ବାହାର ଦୁନିଆ ତିଆରି କରେ ନାହିଁ, ବରଂ ଆମ ନିଜ ବିଶ୍ୱାସରୁ ହିଁ ତିଆରି ହୋଇଥାଏ। ଏ କଥାଟା ଟିକେ ଗଭୀର ଭାବେ ଚିନ୍ତା କଲେ ବୁଝାପଡ଼ିବ। ବାସ୍ତବରେ କ'ଣ ସମ୍ଭବ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ନିଜ ପାଇଁ ସମ୍ଭାବନାର ସୀମାକୁ କେଉଁଠି ଟାଣୁଛୁ। ଯଦି ଜଣେ ଭାବିବ ଯେ ସେ କେବଳ 10 କିଲୋମିଟର ହିଁ ଦୌଡ଼ିପାରିବ, ତେବେ ତାର ଶରୀର ଏବଂ ମନ ଠିକ୍ ସେଇଠି ହିଁ ଅଟକିଯିବ। କହିବାକୁ ଗଲେ ଆମ ବିଶ୍ୱାସ ହିଁ ଆମ ପାଇଁ ବାସ୍ତବତାକୁ ଘଡ଼ିଥାଏ। ଆଉ ଏ ତୁଳନାଟି ଦୁଇ ପ୍ରକାର ଚିନ୍ତାଧାରାର ପାର୍ଥକ୍ୟକୁ ବହୁତ ସ୍ପଷ୍ଟ ଭାବେ ଦେଖାଉଛି। ଦେଖନ୍ତୁ, ସଂକୀର୍ଣ୍ଣ ଚିନ୍ତାଧାରା ସବୁବେଳେ ପଚାରେ, ବଞ୍ଚିବା ପାଇଁ ସର୍ବନିମ୍ନ କ'ଣ ଦରକାର? ଏହା ସୁରକ୍ଷା ଖୋଜେ। କିନ୍ତୁ ବଡ଼ ଚିନ୍ତାଧାରା ପଚାରେ, ମୋ ଭିତରେ ସର୍ବାଧିକ ସମ୍ଭାବନା କ'ଣ ଅଛି? ଏହା ସୀମାକୁ ଭାଙ୍ଗି ବିସ୍ତାର କରିବାକୁ ଚାହେଁ। ଯେଉଁମାନେ ବଡ଼ ଭାବନ୍ତି ସେମାନଙ୍କ ପାଇଁ ବାସ୍ତବତା ଗୋଟେ ଶେଷ ସୀମା ନୁହେଁ, ବରଂ ଏକ ଆରମ୍ଭ ବିନ୍ଦୁ। ତେବେ ବଡ଼ ଭାବିବା ରାସ୍ତାରେ ସବୁଠାରୁ ବଡ଼ ଶତ୍ରୁ କିଏ? ଆଶ୍ଚର୍ଯ୍ୟର କଥା, ସେ ଆମ ବାହାରେ ନୁହେଁ, ଆମ ଭିତରେ ହିଁ ଅଛି। ଆଉ ଡେଭିଡ୍ ସ୍ୱାର୍ଜ ଏହାକୁ ଏକ ମଜାଦାର କିନ୍ତୁ ସାଂଘାତିକ ନାଁ ଦେଇଛନ୍ତି। ସେ କହୁଛନ୍ତି ଏହା ଏକ ମାନସିକ ରୋଗ, ଏକ୍ସକ୍ୟୁଜାଇଟିସ୍। ତେବେ ଏକ୍ସକ୍ୟୁଜାଇଟିସ୍ ଶବ୍ଦଟି ଆସିଛି ଏକ୍ସକ୍ୟୁଜ୍ ବା ବାହାନାରୁ। ଏହା ହେଉଛି ବାହାନା କରିବାର ଗୋଟେ ଅଭ୍ୟାସ, ଯାହା ଆମକୁ କିଛି ବି ପଦକ୍ଷେପ ନେବାରୁ ଅଟକାଇ ଦିଏ। ଏହା ଏକ ଆରାମଦାୟକ ଜାଲ ପରି, ଯେଉଁଠି ଜଣେ ନିଜ ବିଫଳତା ପାଇଁ ନିଜକୁ ଛାଡ଼ି ବାକି ସମସ୍ତଙ୍କୁ ଆଉ ସବୁକିଛିକୁ ଦାୟୀ କରିପାରିବ। ଆଉ ଏହି ଲକ୍ଷଣଗୁଡ଼ିକ ଆମ ସମସ୍ତଙ୍କ ପାଇଁ ବେଶ୍ ପରିଚିତ, ନୁହେଁ କି? ଆଜି ଦେହଟା ଭଲ ଲାଗୁନି, କାଲି କରିବି, ଏହା କହି କାମକୁ ଆସନ୍ତାକାଲି ପାଇଁ ଟାଳି ଦିଆଯାଏ। ଆରେ, ଏ ବୟସରେ ଆଉ କ'ଣ ନୂଆ ଶିଖିବି, ଏହା କହି ନୂଆ ସୁଯୋଗକୁ ହାତଛଡ଼ା କରାଯାଏ। ଏଗୁଡ଼ିକ ଆଉ କିଛି ନୁହେଁ, କେବଳ ବାହାନା, ଯାହା ଆମକୁ ନିଜର ସୁରକ୍ଷିତ ସ୍ଥାନରେ ବାନ୍ଧି ରଖେ। ତେବେ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା, ଯେତେବେଳେ ଆମେ ବାହାନା କରୁ ଆମକୁ ଲାଗେ ଯେ ଆମେ ବହୁତ ଯୁକ୍ତିଯୁକ୍ତ କାରଣ ଦେଉଛୁ। କିନ୍ତୁ ପ୍ରକୃତରେ ଏହା ହେଉଛି ଆମ ଭିତରର ଭୟ, ବିଫଳ ହୋଇଯିବାର ଭୟ, ଅସୁବିଧାର ସାମ୍ନା କରିବାର ଭୟ, ଯାହା ଏକ ତର୍କର ମୁଖା ପିନ୍ଧି ବାହାରକୁ ଆସେ। ହେଲେ ଭଲ ଖବର ହେଉଛି, ଯଦି ଏକ୍ସକ୍ୟୁଜାଇଟିସ୍ ଗୋଟେ ରୋଗ, ତେବେ ଏହାର ଚିକିତ୍ସା ମଧ୍ୟ ଅଛି, ଆଉ ସେଇଟା ସମ୍ଭବ। ଏହାର ଦୁଇଟି ଶକ୍ତିଶାଳୀ ଔଷଧ ହେଉଛି କାର୍ଯ୍ୟ ଏବଂ ମନୋଭାବ। ଏହାକୁ ଏକ ମନ୍ତ୍ର ଭଳି ମନେ ରଖିବା ଦରକାର। ଭୟ ବିଷୟରେ ଯେତେ ଚିନ୍ତା କରିବେ, ଭୟ ସେତେ ବଢ଼ିବ। କିନ୍ତୁ ଯେତେବେଳେ ଆମେ କାମ କରିବା ଆରମ୍ଭ କରିଦେଉ, ଭୟ ଧୀରେ ଧୀରେ କମିଯାଏ। କାର୍ଯ୍ୟ ହିଁ ହେଉଛି ଭୟର ସବୁଠାରୁ ବଡ଼ ଶତ୍ରୁ, ତାର ସିଧାସଳଖ ପ୍ରତିକାର। ତେବେ ଆତ୍ମବିଶ୍ୱାସ ଗଢ଼ିବାର ପ୍ରକୃତ ରାସ୍ତା କ'ଣ? ଆମେ ଭାବୁ ଯେ ଆତ୍ମବିଶ୍ୱାସ ଆସିଲେ କାମ କରିବ, କିନ୍ତୁ ସତ୍ୟ ଠିକ୍ ଏହାର ଓଲଟା। କାମ କଲେ ହିଁ ଆତ୍ମବିଶ୍ୱାସ ଆସେ। ପ୍ରଥମେ ଗୋଟେ ଛୋଟ ପଦକ୍ଷେପ ନେବା ଜରୁରୀ। ସେହି ଛୋଟ ସଫଳତା ଆମ ମନକୁ ପ୍ରମାଣ ଦିଏ ଯେ ଆମେ ସକ୍ଷମ। ଏହି ଛୋଟ ଛୋଟ ପ୍ରମାଣ ହିଁ ମିଶିମିଶି ଗୋଟେ ବଡ଼ ଆତ୍ମବିଶ୍ୱାସର ପୁଞ୍ଜି ତିଆରି କରେ। କାର୍ଯ୍ୟ ସହିତ ଚିକିତ୍ସାର ଦ୍ୱିତୀୟ ଶକ୍ତିଶାଳୀ ଅଂଶ ହେଉଛି ଆମର ମନୋଭାବ। ଏକ ସକାରାତ୍ମକ ମନୋଭାବ ସତରେ ଏକ ଚୁମ୍ବକ ଭଳି କାମ କରେ, ଯାହା ସୁଯୋଗ ଏବଂ ସଠିକ୍ ଲୋକଙ୍କୁ ନିଜ ଆଡ଼କୁ ଟାଣିଥାଏ।
ଯେତେବେଳେ ଆମ ମନୋଭାବ ଠିକ୍ ଥାଏ ଲୋକମାନେ ସହଯୋଗ କରିବାକୁ ଆଗେଇ ଆସନ୍ତି ଆଉ ସୁଯୋଗଗୁଡ଼ିକ ଆପେ ଆପେ ସାମ୍ନାକୁ ଆସିବାକୁ ଲାଗନ୍ତି। ଦେଖନ୍ତୁ, କେବଳ ଦୃଷ୍ଟିକୋଣ ବଦଳାଇ ପରିସ୍ଥିତିକୁ କେମିତି ବଦଳାଇ ଦିଆଯାଇପାରେ, ଏହା ବହୁତ କଷ୍ଟ। ବଦଳରେ ଯଦି କେହି ଭାବେ ଏହା ମୋତେ କିଛି ନୂଆ ଶିଖାଇବ, ତେବେ ସମଗ୍ର ଅନୁଭବ ହିଁ ବଦଳିଯାଏ। ବିଫଳତାକୁ ଏକ ଶେଷ ବୋଲି ନ ଭାବି ଏକ ଶିକ୍ଷା ଭାବରେ ଦେଖିବା, ଏହା ହିଁ ତଫାତ୍ ସୃଷ୍ଟି କରେ। ଠିକ୍ ଅଛି, ଏ ପର୍ଯ୍ୟନ୍ତ ଆମେ ତତ୍କ୍ଷଣାତ୍ ସମାଧାନ ବିଷୟରେ କଥା ହେଲେ, କିନ୍ତୁ ପ୍ରଶ୍ନ ହେଉଛି ଏହି ସବୁ ସିଦ୍ଧାନ୍ତଗୁଡ଼ିକୁ ଆମ ଦୈନନ୍ଦିନ ଜୀବନର ଏକ ସ୍ଥାୟୀ ଅଂଶ କିପରି କରିବା? ଏଥିପାଇଁ ଏହାକୁ ଏକ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ଏଠାରେ କିଛି ବ୍ୟବହାରିକ ଉପାୟ ଦିଆଯାଇଛି। ପ୍ରତିଦିନ ସକାଳେ କିଛି ପ୍ରେରଣାଦାୟକ ବିଷୟ ପଢ଼ିଲେ ବା ଶୁଣିଲେ ଦିନ ଆରମ୍ଭରୁ ହିଁ ମନୋବଳ ବଢ଼ିଥାଏ। ଆମ ଚାରିପାଖର ଲୋକମାନେ ଆମ ଚିନ୍ତାଧାରାକୁ ବହୁତ ପ୍ରଭାବିତ କରନ୍ତି। ତେଣୁ ସକାରାତ୍ମକ ଏବଂ ବଡ଼ ସ୍ୱପ୍ନ ଦେଖୁଥିବା ଲୋକଙ୍କ ସହ ମିଶିବା ଜରୁରୀ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ୟା ଦେଖିଲେ ଏହା ହେବନି କହିବା ବଦଳରେ ଏହା କେମିତି ହେବ ବୋଲି ପଚାରିବା। ବାସ୍, ଏହି ଗୋଟିଏ ବାକ୍ୟ ହିଁ ସବୁକିଛିର ସାରାଂଶ। ଜୀବନରେ ଜଣେ କେତେ ଉପରକୁ ଯିବ, ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଯେ ସେ ନିଜ ମନରେ କେତେ ଉପରକୁ ଯିବାକୁ ସାହସ କରୁଛି। ଆମ ଚିନ୍ତାଧାରା ହିଁ ଆମର ପ୍ରକୃତ ସୀମା। ବଡ଼ ଚିନ୍ତାଧାରାର ପ୍ରଭାବ କେବଳ ନିଜ ଭିତରେ ସୀମିତ ରହେ ନାହିଁ, ଏହା ଆମର ଅନ୍ୟମାନଙ୍କ ପ୍ରତି ଦୃଷ୍ଟିକୋଣକୁ ମଧ୍ୟ ବଦଳାଇ ଦିଏ। ପ୍ରକୃତ ନେତା ସେହି ଯିଏ ଅନ୍ୟମାନଙ୍କୁ ଛୋଟ କରିବା ପରିବର୍ତ୍ତେ ସେମାନଙ୍କ ସାମର୍ଥ୍ୟକୁ ପ୍ରୋତ୍ସାହିତ କରେ। ଅନ୍ୟମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ଦ୍ୱାରା ଆମେ ନିଜେ ମଧ୍ୟ ଆଗକୁ ବଢ଼ିଥାଉ। ତେବେ ଏଇ ବଡ଼ ଚିନ୍ତାଧାରାକୁ କେବଳ କଳ୍ପନାରେ ନ ରଖି ବାସ୍ତବତାର ରୂପ ଦେବାର ଉପାୟ କ'ଣ? ଆମର ସ୍ୱପ୍ନ ଏବଂ ବାସ୍ତବତା, ଏଇ ଦୁଇଟି ଭିତରେ ଗୋଟେ ସେତୁ ନିର୍ମାଣ ହେବ କେମିତି? ଆମର ବଡ଼ ବଡ଼ ଚିନ୍ତାଧାରା ଏବଂ ସ୍ୱପ୍ନଗୁଡ଼ିକୁ ବାସ୍ତବତାର ରୂପ ଦେବା ପାଇଁ ଆମକୁ ଲକ୍ଷ୍ୟର ଆବଶ୍ୟକତା ପଡ଼ିଥାଏ। ଲକ୍ଷ୍ୟଗୁଡ଼ିକ ଆମର ଚିନ୍ତାଧାରାକୁ ଏକ ନିର୍ଦ୍ଦିଷ୍ଟ ଦିଗ ଏବଂ ଏକ ଢାଞ୍ଚା ପ୍ରଦାନ କରେ। ଏହା ବିନା ବଡ଼ ଚିନ୍ତାଧାରା କେବଳ ଦିବାସ୍ୱପ୍ନ ହୋଇ ରହିଯାଏ, ଆଉ କିଛି ନୁହେଁ। ଏହି ସେତୁ ତିଆରି କରିବାର ଏକ ସରଳ କିନ୍ତୁ ଶକ୍ତିଶାଳୀ ଫ୍ରେମୱାର୍କ ଅଛି। ପ୍ରଥମେ ଆମେ କ'ଣ ହାସଲ କରିବାକୁ ଚାହୁଁଛୁ ତାହାର ଏକ ସ୍ପଷ୍ଟ ଚିତ୍ର ମନରେ ଆଙ୍କିବା ଜରୁରୀ। ତାପରେ ଏକ ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିବା। ଏହାପରେ କେବଳ ଗୋଟିଏ ରାସ୍ତା ନୁହେଁ, ବରଂ ଏକାଧିକ ସମ୍ଭାବ୍ୟ ରାସ୍ତା ବିଷୟରେ ଚିନ୍ତା କରିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଅପେକ୍ଷା ନ କରି ତୁରନ୍ତ ଏକ ଛୋଟ ପଦକ୍ଷେପ ନେବା। ଶେଷରେ ଏକଥା ମନେ ରଖିବା ଜରୁରୀ ଯେ ବଡ଼ ଚିନ୍ତାଧାରା ଗୋଟେ ସୁଇଚ୍ ନୁହେଁ, ଯାହାକୁ ଆମେ ଥରେ ଅନ୍ କରିଦେଲେ ସବୁକିଛି ବଦଳିଯିବ। ନା, ଏହା ଏକ ଅଭ୍ୟାସ, ଏକ ପସନ୍ଦ, ଯାହାକୁ ଆମକୁ ପ୍ରତିଦିନ ପ୍ରତିଟି ନିଷ୍ପତ୍ତିରେ ବାଛିବାକୁ ପଡ଼ିବ। ତେବେ ଏହି ବିଶ୍ଳେଷଣର ଶେଷରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା। କେବଳ ଶୁଣିବା ବା ଜାଣିବା ଯଥେଷ୍ଟ ନୁହେଁ। ପ୍ରକୃତ ପରିବର୍ତ୍ତନ ସେତେବେଳେ ଆସେ ଯେତେବେଳେ ଜ୍ଞାନକୁ କାର୍ଯ୍ୟରେ ପରିଣତ କରାଯାଏ। ତେବେ ଆଜି ସେହି ଗୋଟିଏ ବଡ଼ ଚିନ୍ତାଧାରା କ'ଣ ହୋଇପାରେ, ଯାହାକୁ ବାସ୍ତବତାର ରୂପ ଦେବା ପାଇଁ ଆଜି ହିଁ ପ୍ରଥମ ପଦକ୍ଷେପଟି ନିଆଯାଇପାରିବ?